ହଁ ସାର୍, ନମସ୍କାର। ନମସ୍ତେ ସାର୍, ଆପଣଙ୍କର ନାଁଟା ଟିକେ କହିବେ କି? ହଁ ସାର୍, ମୋର ନାଁ ରବୀନ୍ଦ୍ର କୁମାର ପ୍ରଧାନ, ଟୁରୁମୁ ଗ୍ରାମ ପଞ୍ଚାୟତ, ଭଞ୍ଜନଗର ବ୍ଲକ, ଭଞ୍ଜନଗର ବ୍ଲକ ଯୁବ ବିଜେଡି ସଭାପତି। ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଗ୍ରାମରେ କିଛି ଅସନ୍ତୁଷ୍ଟକର ପରିସ୍ଥିତି ଘଟିଛି ବୋଲି ଆମକୁ ଶୁଣିବାକୁ ପାଇଲୁ, ତ ସେ ବିଷୟରେ କିଛି ଆପଣ ଟିକେ ଆପଣ ଟିପ୍ପଣୀ ଦେବେ କି ସାର୍? ହଁ ସାର୍, ଗତକାଲି ସାର୍ ରାତି 9:30 ବେଳକୁ ଆମର ରାମନବମୀ ଯାତ୍ରା ଚାଲେ ସାର୍। ଠାକୁର ବିଜେ ହେଇଛନ୍ତି ଗାଁରେ। ବିଜେ ହେବା ସମୟରେ ଆମ ଗାଁର ରାଜେଶ କୁମାର ସେଠୀ ବୋଲି ଜଣେ, ସେ ଠାକୁରଙ୍କୁ ବିଜେ କରିବା ସମୟରେ ସିଏ ବି ଆସି ଠାକୁର ବିଜେ ହଉଛନ୍ତି, ଦାଣ୍ଡରେ ବୁଲୁଛନ୍ତି। ଏହି ସମୟରେ ବଡ଼ଦାଣ୍ଡ ଛକ ପର୍ଯ୍ୟନ୍ତ ଠାକୁର ଆସିଲେଣି। ସେ ତାର ଗୋଟେ ଛୋଟ ପୁଅଟେ, 1.5 ବର୍ଷର ଗୋଟେ କୁନି ପୁଅଟାକୁ ଧରିଛି, ଆଖି ଧରିକି ସେ ନଗର ଭ୍ରମଣ କରୁଛି। ଏହି ସମୟରେ ତାକୁ ପଛପଟୁ ସେ ତୁରୁମୁର ବିଜୟ କୁମାର ପଣ୍ଡା ବୋଲି ଜଣେ ଗୋଟେ ନାତ ମାରିଲେ। ନାତ ମାରିଲା ପରେ ତାକୁ ମାର ମାର କହିକି ଅନ୍ୟମାନେ, ଯିଏକି ମୁନା ସେଠୀ, କୁନା ସେଠୀ, କାମିନୀ ସେଠୀ, ପପୁ ସେଠୀ, ଗୁରୁଦେବ ସେଠୀ, ସରୋଜ ପଣ୍ଡା, ସରୋଜ ପଣ୍ଡାର ଭାଇ ଜଣେ, ତାଙ୍କ ନାଁଟା ମୋର ମନେ ପଡୁନି, ଏମାନେ ହେଇକି ସେଠି ତାକୁ ମାରଧର କରିଛନ୍ତି ଏବଂ ଭୀଷଣ ମାଡ଼ ଦେଇଛନ୍ତି, ମାରି ତଳେ ପକେଇ ଦେଇଛନ୍ତି। ସିଏ ଖାଲି ଚିତ୍କାର କରୁଥାଏ, ମୋ ପିଲାଟାକୁ ବଞ୍ଚେଇ ଦିଅ, ମୋ ପିଲାଟାକୁ ବଞ୍ଚେଇ ଦିଅ, ମୋ କୁନି ପୁଅଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ଚିତ୍କାର କରୁଥାଏ। ଏହି ସମୟରେ ତାକୁ ମାରି ମାରି ପ୍ରାୟ ତଳେ ପକେଇଦେଲେ। ସେ ଠେଙ୍ଗାରେ ବି ମାରିଛନ୍ତି ଏବଂ ହାଣିଛନ୍ତି ତାର ଗୋଡକୁ। ସେ ଚିତ୍କାର କରୁଥାଏ। ଲୋକେ, କିଛି ଲୋକ ଭଙ୍ଗଉଥାନ୍ତି, ଆଉ କିଛି ଲୋକ ଭୟଭୀତ ହେଇକି ଦୂରେଇ ଯାଉଛନ୍ତି, ଦୂରେଇ ଯାଉଛନ୍ତି। ଏହି ସମୟରେ ସେ ତଳେ ପଡିଯାଇଛି। ତଳେ ପଡିଗଲା ପରେ ଅଚେତ ହେଇକି ପଡିଯାଇଛି। ଏହି ସମୟରେ ତାକୁ ଛାଡି ଦେଇଛନ୍ତି। ଛାଡି ଦେଇ ତାଙ୍କ ଘରକୁ ଦୌଡିଛନ୍ତି। ସେଇଠୁ ତାଙ୍କ ଘର ଆଉ ଗୋଟେ 100 ମିଟର ଖଣ୍ଡେ ଦୂର ହବ, 100ରୁ 150 ମିଟର ଦୂର ହବ। ତାଙ୍କ ଘରକୁ ଦୌଡି ଯାଇକି ତାଙ୍କ ବାପା ମା, ତାଙ୍କ ଜେଜେମା ବାରଣ୍ଡାରେ ବସିଥିଲେ। ଏଇ ସମୟରେ ତାଙ୍କୁ ଝିକା ଉଟରା କରିକି ମାରିଛନ୍ତି ଏବଂ ଲୁହା ରଡରେ ମଧ୍ୟ ମାରିଛନ୍ତି। ତାଙ୍କ ମାର ବି ଆଣ୍ଠୁ ମାନେ ଫ୍ରାକ୍ଚର ହେଇଯାଇଛି, ଯୋଉ ବୋଧେ ବାଁ ପଟ ଆଣ୍ଠୁଟା ବୋଧେ ଫ୍ରାକ୍ଚର ହେଇଛି ଏବଂ ଗୋଡ ସାରା ତାଙ୍କୁ ମାରିଛନ୍ତି, ଦେହ ହାତ ଗୋଡ, ଏବଂ ତାଙ୍କ ଯୌନାଙ୍ଗ ମଧ୍ୟ ଫୁଲି ଯାଇଛି, ନାତ ଗୋଇଠା ମାରିଛନ୍ତି। ଏଇ ସମୟରେ ତାଙ୍କ ମା ବି ଅଚେତ ହେଇକି ପଡିଯାଇଛି ଦାଣ୍ଡରେ। ଅଚେତ ହେଇକି ପଡିଗଲା ପରେ ସେମାନେ ମରିଯାଇଛି ବୋଲିକିରି କିଛି ଦୌଡ଼ିକି ପଳେଇଛନ୍ତି। ଏହି ସମୟରେ ଗାଁ ଲୋକ ଏବଂ ମୁଁ ମଧ୍ୟ ଫୋନ କରିଥିଲି 108କୁ। 108 ଆସିକିରି, ଗାଲେରୁ 108 ଆସିକି ପହଞ୍ଚିଛି। ପହଞ୍ଚିକି ତାଙ୍କ ପୁଅକୁ ଛକରୁ, ବଡ଼ଦାଣ୍ଡ ଛକରେ 108 ତାଙ୍କୁ ଲୋଡ କଲେ। ଲୋଡ କଲା ପରେ ତା ପୁଅ ବି, ମୋ ମାକୁ ବି ମାରି ଦେଇଛନ୍ତି ବୋଲି ମୁଁ ଖବର ପାଇଲିଣି, ମୋ ମାକୁ ବି ନେଇଯିବା ମେଡିକାଲ, ଚାଲ ଘର ପାଖକୁ ବୋଲି କହିଛନ୍ତି। 108 ଘର ପାଖକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ପୁଣି ଦୁର୍ବୃତ୍ତ ମାନେ ଆସିଛନ୍ତି। ଆସିକିରି ସେଇଠି 108 ଯୋଉ ଆମ୍ବୁଲାନ୍ସ ଷ୍ଟାଫ, ସେମାନଙ୍କୁ ବି ମାରଧର କରିଛନ୍ତି। ସେମାନେ ବି ଦୌଡ଼ି ପ୍ରାଣ ବିକଳରେ ପଳେଇଛନ୍ତି ଏବଂ ଆକୁ ଝିକିଛନ୍ତି ସେ ଗାଡିରୁ ଝିକି ପୁଣି ସେଇଠି ଦୁର୍ବୃତ୍ତ ମାନେ ତାଙ୍କର ଗୋଡକୁ ହାଣିଛନ୍ତି, ଖଣ୍ଡାରେ ହାଣିଛନ୍ତି ଏବଂ ହାଣିକିରି ଗୋଡ ଗୁଡା କଡ଼କଡ଼ କରିକି ମୋଡିଛନ୍ତି, ମୋଡିକି ଭାଙ୍ଗିଛନ୍ତି ପୁରା ଦିଟା ସାରା ଗୋଡକୁ ଭାଙ୍ଗି ଦେଇଛନ୍ତି ମୋଡିକିରି। ସେ ଚିତ୍କାର କରୁଥାଏ, ମରିଗଲି ମରିଗଲି ବୋଲି ଚିତ୍କାର କରୁଥାଏ, ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ବୋଲି ଚିତ୍କାର କରୁଥାଏ। ଏଇ ସମୟରେ ତା ସ୍ତ୍ରୀ ବି ଆସିକି ମୋ ସ୍ୱାମୀକି ମାରନ, ମାରନ, ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି, ମାରନ, ମୋ ପିଲା କୁଆଡେ ଗଲା, ପିଲା କୁଆଡେ ଗଲା, ତା ସ୍ତ୍ରୀ ବି ଚିତ୍କାର କରୁଥାଏ। କିନ୍ତୁ ଦୁର୍ବୃତ୍ତ ମାନେ ମାରିଛନ୍ତି। ଏଥିରେ ମାନେ ସେ ଆମ୍ବୁଲାନ୍ସ ବାଲା ବି ସାକ୍ଷୀ ଅଛନ୍ତି, ଗାଁର ପ୍ରାୟ ଲୋକ ସେଠି ଦେଖିଛନ୍ତି ଠାକୁର ବିଜେ ହଉଥିଲେ। ତ ସମସ୍ତେ ଭୟଭୀତ ହେଇକି ଏମାନେ ଯୋଉ ଗୁଣ୍ଡାଗର୍ଦି କରୁଛନ୍ତି, ତ ଏ ଗୁଣ୍ଡାଗର୍ଦିରେ ସମସ୍ତେ ଭୟଭୀତ। ଏମାନେ ଆଗରୁ ବି କହିଥିଲେ ଯେ ଆମେ ମାରିବୁ ମାରିବୁ ବୋଲି କହିଥିଲେ। ସେଇଥିପାଇଁ ମୁଁ ସେ ପିଲାକୁ ବି କହିଥିଲି, ବାପା ଟିକେ ଠିକ ଅଛି ସାର୍। ତ ଆପଣ ବର୍ତ୍ତମାନ କୁହନ୍ତୁ ସାର୍, ବର୍ତ୍ତମାନ ଆପଣ କହିବା ହିସାବରେ, ଆପଣଙ୍କର ଅଭିଯୋଗ ହିସାବରେ ତ କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ଏଇ ଆକ୍ରମଣଟି କରିଛନ୍ତି କି? ହଁ ସାର୍, ବିଜେପିର କର୍ମୀ ମାନେ ବିଜେଡି କର୍ମୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତ ଆପଣଙ୍କ କହିବା ହିସାବରେ ଆପଣଙ୍କ ଅଞ୍ଚଳର ବିଜେପି କର୍ମୀ ମାନେ ଆପଣଙ୍କ ଅଞ୍ଚଳରେ ବିଜେଡି କର୍ମୀ ମାନଙ୍କୁ ଆକ୍ରମଣ କରିଛନ୍ତି? ଆକ୍ରମଣ କରିଛନ୍ତି ସାର୍। ଠିକ ଅଛି। ବର୍ତ୍ତମାନ ସେଇ ଯୋଉ ଲୋକମାନେ ଯୋଉ ଟ୍ରିଟମେଣ୍ଟ, ସେମାନେ ଏବେ କୋଉଠି ହଉଛନ୍ତି? ସେମାନେ ବ୍ରହ୍ମପୁରରେ ଅଛନ୍ତି ସାର୍। ତାଙ୍କୁ ରେଫର କରିଦେଇଛନ୍ତି। ଭଞ୍ଜନଗର ପ୍ରଥମେ ପ୍ରାଥମିକ ଚିକିତ୍ସାଳୟକୁ ଯାଇଛନ୍ତି, ସେଠୁ ରେଫର ହେଇଛନ୍ତି ବ୍ରହ୍ମପୁର। ବ୍ରହ୍ମପୁରରେ ବର୍ତ୍ତମାନ ଚିକିତ୍ସା ହଉଛନ୍ତି। କିନ୍ତୁ ରାଜନୀତିରେ, ଆମର ଗଣତନ୍ତ୍ର ରାଷ୍ଟ୍ରରେ ରାଜନୀତିଟା କ୍ରମାଗତ ରହିବ। ତ ଏଇଟା ଗୋଟେ ପନ୍ଥା କି ଯେ ଆମେ ସେଇଟାକୁ ଯଦି ଜଣକୁ ଆକ୍ରମଣ କରିବା, ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟାଇବା, ଏଇଟା କେତେ ଦୂର ଠିକ ସାର୍? ଏ ସାର୍ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଘଟଣା। ଏ ତ ରାଜନୀତି ସାର୍ ସମସ୍ତେ କରୁଛନ୍ତି। ରାଜନୀତି କେବଳ ସେ ଯୋଉ ରାଜନୀତି ସମୟରେ କରିବା କଥା, ରାଜନୀତି ସରିଲା ପରେ ହାର ଜିତ ଲାଗିଛନ୍ତି। ତାପରେ ଯୋଉମାନେ ଜିତିଲେ ସେମାନେ ବିକାଶର ଧାରାକୁ ଆଗେଇ ନେବା କଥା ଯେ ଆମେ ଜିତିଲୁ, ଏ ଅଞ୍ଚଳର କିଛି ବିକାଶ କରିବୁ ବୋଲି ସେମାନେ ଚିନ୍ତାଧାରା କରିବା କଥା। କିନ୍ତୁ ସେମାନେ ପ୍ରତିଶୋଧ ପରାୟଣ ହଉଛନ୍ତି। କେବଳ ଇଏ ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ଆଗରୁ କେବେ ମଧ୍ୟ ଏମିତି ହେଇନଥିଲା। ଇଏ ପ୍ରଥମ ଥର ପାଇଁ ଏମାନେ କେବଳ ହିଂସାତ୍ମକ ଢାଞ୍ଚାରେ ଚାଲିଛନ୍ତି। କେବଳ ମାରୁ, ଆକୁ ମାରୁ, ତାକୁ ମାରୁ, ତାକୁ ପିଟୁ, ସମସ୍ତଙ୍କୁ ଦବେଇ ଦଉ, ଆମେ ହିଁ ଏକଛତ୍ରବାଦ ଶାସନ କରୁ, ଏମାନଙ୍କର ଏଇ ଲକ୍ଷ୍ୟ ରହିଛି। କିନ୍ତୁ ବିକାଶର ଧାରାକୁ ଏମାନେ ଟୋଟାଲ ଆଗଉ ନାହାନ୍ତି, ବିକାଶର ନାଁ ନେଉନାହାନ୍ତି। କେବଳ ମାରପିଟ କରିକି ଦବେଇ ଦବୁ, ଆମେ ଏକଛତ୍ରବାଦ ଶାସନ କରୁ ବୋଲି ଏମାନଙ୍କର ଉଦ୍ଦେଶ୍ୟ ରହିଛି। ତ ଆପଣ କୁହନ୍ତୁ ସାର୍, ବର୍ତ୍ତମାନ ଆପଣ ଏଇ ଯୋଉ ଆକ୍ରମଣଟି ହେଲା, ତ ଏଇ ଆକ୍ରମଣ ସକାଶେ ଆପଣ ନିକଟସ୍ଥ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟ୍ରେସନ କରିଛନ୍ତି? ହଁ ସାର୍, ଏଫଆଇଆର ଦିଆହେଇଛି ପୋଲିସ ଷ୍ଟେସନରେ, ଭଞ୍ଜନଗର ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛି। ତ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଦଳର ଆଭିମୁଖ୍ୟ କଣ ରହିବ ସାର୍, ଯୋଉ ଏଇଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଲା ଆଉ ଖାସ କରି ଗୋଟେ ସ୍ୱତନ୍ତ୍ର ଦଳକୁ ଏଇ ଜିନିଷ ଭୋଗିବାକୁ ପଡିଲା, ତ ଆପଣଙ୍କର ଦଳର କଣ ଆଭିମୁଖ୍ୟ ରହିବ? ସାର୍ ଦେଖନ୍ତୁ, ଏମିତି ଯଦି ଅପ୍ରୀତିକର ପରିସ୍ଥିତି ଘଟିବ ବୋଲେ ସମସ୍ତେ ଭୟଭୀତ ହେବେ। ନିଜର ସ୍ୱାଧୀନତା ବୋଲି କିଛି ରହିବନି, ସମସ୍ତେ ଭୟଭୀତ ହେବେ। ଝିଅ ବୋହୂ ମାନେ ଘରୁ ବାହାରି ପାରିବେନି। ଯେ ଘରେ ବସିଥିବା ସ୍ତ୍ରୀ ଲୋକ ଯାକୁ ମଧ୍ୟ ମାରିଛନ୍ତି ସେମାନେ, ତାଙ୍କର ସେମାନେ ପରିସ୍ରା କରିପାରୁନଥିଲେ, କାଲି ମେଡିକାଲରେ ଦେଖୁଥିଲୁ। ତ ଏଇଭଳିଆ ଯଦି ମାରପିଟ କରି ସମସ୍ତେ ଭୟଭୀତ ହେବେ ଆଉ ଇଏ ଗଣତନ୍ତ୍ର ରହିବନି। ଗଣତନ୍ତ୍ର ତ ଭୁଷୁଡ଼ିଲା ଭଳିଆ ଲାଗିଲାଣି ମତେ। ତ ବର୍ତ୍ତମାନ ଏଇ ସ୍ଥିତି ଆପଣ କହୁଛନ୍ତି, ବିଜେପି କର୍ମୀ ମାନେ ମୁଖରେ ରାମ ରାମ କୁହନ୍ତି ଏବଂ ଭିତରେ ରାବଣ ହୋଇଥାନ୍ତି। ଠିକ କଥା ଆଜ୍ଞା, ଏଇଟା ନିରାଟ ସତ କଥା ଯେ ଖାଲି ସେମାନେ ରାମ ରାମ କୁହନ୍ତି କିନ୍ତୁ ରାବଣର କାର୍ଯ୍ୟକଳାପ ସବୁ କରନ୍ତି। ସମସ୍ତେ ଜାଣି ସାରିଲେଣି, ଓଡ଼ିଶାବାସୀ ଜାଣିଲେଣି, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ଖାଲି ମୁଖରେ ହିଁ ରାମ, କିନ୍ତୁ ତାଙ୍କର ଅନ୍ତରଟା ହଉଛି ରାବଣ ସାର୍। ଠିକ ଅଛି। ତ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଗ୍ରାମର ପରିସ୍ଥିତି କୋଉ ଭଳି ଅଛି? ବର୍ତ୍ତମାନ ଗ୍ରାମର ସ୍ଥିତି ଠିକ ଅଛି। ପୋଲିସ ତ ଆସିଥିଲେ, ତାଙ୍କର ଜଣକୁ କଣ ଆରେଷ୍ଟ କରିଛନ୍ତି ବୋଲି ମୁଁ ଶୁଣିଛି। ବାକି ସେମାନେ ମାରୁ ପିଟୁ, ଗୋଟେ ଗୋଟେ କର୍ମୀ ତାଙ୍କର ମାରୁ, ଏଇଭଳିଆ ଖାଲି ଆଲୋଚନା ସବୁଠି କରୁଛନ୍ତି। ଏ ଆଲୋଚନା ବହୁତ ଆଗରୁ ମଧ୍ୟ ସେମାନେ କରିଥିଲେ, ଆମେ ମାରିବୁ ସେମାନଙ୍କୁ ସମସ୍ତଙ୍କୁ ଜଣ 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 କରି ମାରି ତାଙ୍କ ଲିଡର ମାନଙ୍କୁ ମଧ୍ୟ ମାରିବୁ ବୋଲି ସେମାନେ କହିଥିଲେ ଆଗରୁ, ଲୋକେ ବି ଆମକୁ କହିଛନ୍ତି। ଏଇଭଳି ତାଙ୍କର ଚାଲିଛି ବର୍ତ୍ତମାନ ଆତଙ୍କ ରାଜ, କେବଳ ଆଉ କିଛି ସେମାନଙ୍କ ନାହିଁ, ଖାଲି କେବଳ ଆତଙ୍କ ରାଜ ଚଲେଇଛନ୍ତି। ତ ବ୍ରହ୍ମପୁରକୁ ବର୍ତ୍ତମାନ ବ୍ରହ୍ମପୁର ଚିକିତ୍ସାଳୟକୁ କେତେ ଜଣ ଆପଣ ଭଞ୍ଜନଗର ଦ୍ୱାରା ରେଫର ହେଲେ? ତାଙ୍କର 2 ଜଣ ସାର୍, ରାଜେଶ ସେଠୀ ଆଉ ତାଙ୍କ ମା ସଂଯୁକ୍ତା ସେଠୀ, ତାଙ୍କ 2 ଜଣ ରେଫର ହେଇଛନ୍ତି। ତ ଆପଣ କହିବା ହିସାବରେ ତାଙ୍କର ପରିସ୍ଥିତି ବର୍ତ୍ତମାନ ଜଟିଳ ଅଛି? ହଁ ଜଟିଳ ଅଛି ସାର୍। ସେ ରକ୍ତାକ୍ତ ଅବସ୍ଥାରେ ଜୁଡୁବୁଡୁ ହଉଛନ୍ତି। ତ ଗୋଡ ଗୁଡା ଭାଙ୍ଗିଛନ୍ତି ସାର୍, କଡ଼ମାଡ଼ କରି ଭାଙ୍ଗିଛନ୍ତି, ହାଣି ବି ଦେଇଛନ୍ତି। ତ ଟ୍ରିଟମେଣ୍ଟ ହେବା ବହୁତ କଷ୍ଟ, ଦରକାର ପଡ଼ିଲେ ବି ତାଙ୍କର ଗୋଡ ଦିଟା କଟାଯିବ। ମୋର ଯେତେ ଦୂର ବିଶ୍ୱାସ ହଉଛି ଗୋଡ ଦିଟା ପ୍ରାୟ କାଟିଦେବେ, ତ ବାଡି ଗୁଣ୍ଡ କରିଦେଇଛନ୍ତି, ମୁଁ ନିଜେ ଦେଖିଛି ସାର୍। ତାଙ୍କର ଗୋଡ ଦିଟାର ଅବସ୍ଥା କିଛି ନାହିଁ ସାର୍। ଠିକ ଅଛି। ତ ଆପଣଙ୍କର କଥା ଶୁଣିବା ପରେ ମୁଁ କଥାଟା ମାନେ ସାରମର୍ମ କଥାଟା ବୁଝିପାରିଲି ବର୍ତ୍ତମାନ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ସାର୍, ଆପଣ ଗୋଟିଏ ବି ଗୋଟେ ଅଞ୍ଚଳର ଗୋଟେ ନେତା, ବୁଝିଲେ କି? ତ ମୁଁ କହିବା ହିସାବରେ ଆପଣ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଆପଣଙ୍କର ଘଟିଲା ଆପଣଙ୍କ ଅଞ୍ଚଳରେ, ଆପଣ ଓଡ଼ିଶାବାସୀଙ୍କୁ ଏବଂ ଏଇ ଓଡ଼ିଶାରେ ଥିବା ସମସ୍ତ ରାଜନୈତିକ ଦଳକୁ ଏବଂ ଆପଣଙ୍କର ଅଞ୍ଚଳର ଖାସ କରି ଆପଣଙ୍କ ଅଞ୍ଚଳକୁ କଣ ମେସେଜ ଦେବାକୁ ଚାହୁଁଛନ୍ତି? ସାର୍ ମୁଁ ମେସେଜ ଦେବାକୁ ଚାହୁଁଛି ଏହା ଯେ ରାଜନୀତି କରନ୍ତୁ, କିନ୍ତୁ ଏଇଭଳି ଶତ୍ରୁତା କରି ଗୋଟେ ପରିବାରକୁ ଧ୍ୱଂସ କରନ୍ତୁନି। ଗୋଟେ ପରିବାରର ଗୋଟେ ମା ଠାରୁ ପୁଅକୁ ଛଡେଇ ନିଅନ୍ତୁ, ଗୋଟେ ସ୍ତ୍ରୀ ଠାରୁ ସ୍ୱାମୀକୁ ଛଡେଇ ନିଅନ୍ତୁ, ଗୋଟେ ପୁଅ ଠାରୁ ବାପାକୁ ଛଡେଇ ନିଅନ୍ତୁ, ଗୋଟେ ବାପା ଠାରୁ ପୁଅକୁ ଛଡେଇ ନିଅନ୍ତୁନି। ଗୋଟେ ପରିବାରକୁ ହନ୍ତସନ୍ତ କରିବା, ତଳିତଳାନ୍ତ କରିବା ଇଏ ରାଜନୀତିର ଚିନ୍ତାଧାରା ନୁହଁ, ଇଏ ଏକ ଘୃଣ୍ୟ ଚିନ୍ତାଧାରା। ସେଥିପାଇଁ ଏଇଭଳି ନ ହୋଇ ନୃଶଂସ ଭାବେ କାର୍ଯ୍ୟ ନ କରି ତ ବିକାଶ ଧାରାର ମନୋବୃତ୍ତି ନେଇକିରି ଲୋକଙ୍କ ସେବା କରିବା ମନୋବୃତ୍ତି ନେଇକି ଯଦି କାର୍ଯ୍ୟକଳାପ କରିବେ ତାହେଲେ ଠିକ ଚାଲିବ, ନହେଲେ ତ ରାଜ୍ୟରେ ଆତଙ୍କ ରାଜ ସୃଷ୍ଟି ହବ। ଇଏ ତ କଳିଯୁଗ ଆସିଗଲା ଭଳିଆ ମତେ ଲାଗୁଛି। ଏମାନେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏଇ କଳିଯୁଗ ଆସିଗଲା ଭଳିଆ ମତେ ଲାଗୁଛି, ଯୁଗ ସରିଗଲା ଭଳିଆ ଲାଗୁଛି। ତ ଏମିତି ନ ହୁଅନ୍ତୁ, ସେମାନେ ତାଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ମୁଖରେ ଯୋଉ ଭଳିଆ ରାମ ରାମ ହଉଛନ୍ତି ସେଇଭଳିଆ ଭଗବାନ ରାମଚନ୍ଦ୍ରଙ୍କ କାର୍ଯ୍ୟକଳାପ ଯଦି କରିବେ ତାହେଲେ ଠିକ ଚାଲିବ ସଂସାର। ନତୁବା ସମସ୍ତେ ଭୟଭୀତ ହେଇକି ଆତଙ୍କରାଜ ହେଇ କଳିଯୁଗ ଆସିଲା ଭଳିଆ ଲାଗିବ, ଏଇ ଯୁଗ ଶେଷ ହେଲା ଭଳିଆ ଲାଗିବ।